नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मोकं करोति वाचालं पंगुं लंघयते गिरिं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवं। तन्नः प्रसीद व्रजिनार्दन तेऽङ्घ्रिमूलं प्राप्ता विसृज्य वसति तदुपासनासां त्वत् सुन्दरस्मित निरीक्षण तीव्र काम तपता त्वना पुरुष भूषण देहि दास्यं विख्यालकावृत मुखं तव कुण्डल श्री गण्डस्थलाधर सुधं हसितावलोकं दत्ता भयं च भुज दंड जुगं विलोक्य वक्ष श्रेयी करमणं च भवाम दास्यं कास्त्र्यंगते कलपदायत मूर्छितेन सम्मोहितार्ज्य चरितान्न चलेत त्रैलोक्यं त्रैलोक्य सौभगमिदं च निरीक्ष्य रूपं जत गो द्विज द्रुम मृगा पुलकान्यबिभ्र। श्रील सुखदेव गोस्वामी पाद कहते महाराज परीक्षित ब्रजांगन मैंने कहले तुम्हें वैकुंठ रु लक्ष्मी को बलपूर्वक तुम शक्ति प्रयोग करी टाणी आनी छ। लक्ष्मी रो किसी दोष नहीं कहीं जो व्यक्ति निजर कर्तृत्व हीन हो जाए ताक दोष दे हुए ना। आपणकर वंशनाद कलामूर्छना वेणुर प्राकृत जगत को भेदी अप्राकृत जगत रे प्रवेश करी एपरी उन्मादना सृष्टि करछि जे वैकुंठेश्वरी लक्ष्मीर अंतकरण रे से अनायत्त भावरे तार कौनसी आयत्त नाही आउ धैर्य नाही निरुपाय हो से आपणको भजन करिवाकु बाध्य होइछि। कौन गोटे आपणकर मोहन शक्ति द्वारा आपण ताको मुग्ध करिछन्ति ना उ नाले तो तार किछ अभाव नाही। नारायणक तुल्य चतुर्भुज ओ मनोहर कांति कौस्तुभालंबित किरीटकुंडलधारी रमणीय विग्रह एवं अष्ट सिद्धि और नवनिधि परिवेष्टिता सखी दासी मानंक मध्यरे वैकुंठर अधिष्ठात्री देवी रूपे कालातिपात करुथिबा लक्ष्मी जहार कृपा कटाक्ष को कोटि कोटि ब्रह्मांडर विष्णु कोटि कोटि ब्रह्मांडर शिव आउ ब्रह्मा इंद्र प्रभृति निरंतर भिक्षा करती तार कौन अभाव असुविधा था कुपथ चालित धर्मर उच्युत आपण करेइछन्ति बलपूर्वक जोर करी तार दोष किछ नाही। आपणकर दुर्गुण आपणकर दुर्गुण जबले रावण बलपूर्वक टाणी नेला जानकंकु से भाया बलपूर्वक आपण टाणी आनिछन्ति दोष आपणकर। लक्ष्मी कहीं
ଆଉ ଅପ୍ରାକୃତ ଜଗତରେ ଯେଉଁ ରମଣୀମାନେ ଅଛନ୍ତି, କା ସ୍ତ୍ରୀ, କେଉଁ ଅବଳା ଅଛି ଜଗତରେ ଆପଣଙ୍କର କଳବେଣୁ ନାଦର ମୂର୍ଚ୍ଛନାକୁ ଅତିକ୍ରମ କରି ନିଜ ଧର୍ମ ପଥରେ ରହିପାରିବ, ଚ୍ୟୁତ ହେବନି, ତାର ସମ୍ଭାବନା କାହିଁ? କାସ୍ତ୍ରିଅଙ୍ଗତେ କଳପଦାୟତ ବେଣୁନା, କାସ୍ତ୍ରିଅଙ୍ଗତେ କଳପଦାୟତ ମୂର୍ଚ୍ଛିତେନ, ସମ୍ମୋହିତା ହୋଇ ଆର୍ଯ୍ୟ ପଥରୁ ଚ୍ୟୁତ ନ ହେବ। ତ୍ରିଲୋକ ଭିତରେ ଏଭଳିଆ କିଏ ଜଣେ ଅଛି? ଏ କଳନାଦ ବେଣୁନାଦ ବେଣୁ ମୂର୍ଚ୍ଛନା ସଙ୍ଗକୁ ଆପଣଙ୍କର ଏ ଯେଉଁ କୋଟି କନ୍ଦର୍ପ ବିନିନ୍ଦି ଲାବଣ୍ୟମୟ ରୂପ, ଏ ରୂପ ସମସ୍ତଙ୍କର ଆମର କାଳ ହେଉଛି। ଏ ରୂପ ତ୍ରୈଲୋକ୍ୟ ସୌଭାଗମିତମ, ଏ ରୂପକୁ ଯିଏ ପାଇଯାଉଛି, ଯିଏ ଦର୍ଶନ କରି ପକାଉଛି, ଯିଏ ସ୍ପର୍ଶ କରିବାର ସୁଯୋଗ ପାଇଯାଉଛି, ଯିଏ ଟିକେ ଆଳାପ କରିବାର ସୁଯୋଗ ପାଇଯାଉଛି, ଏ ରୂପ ସାଥିରେ ସେ ଭାବୁଛି ଏ ତିନି ଲୋକରେ ୟାଠାରୁ ବଳିକିରି ବଡ଼ ସୌଭାଗ୍ୟ ଆଉ କିଛି ନାହିଁ। ଏ ରୂପ ସହିତ ଟିକେ ସମ୍ବନ୍ଧ ଯୁକ୍ତ ହୋଇଯିବା, ତିନି ଲୋକରେ ପରମ ସୌଭାଗ୍ୟର ବସ୍ତୁ ହେଉଛି ଏ ରୂପଟି। ଏମିତିକା ଗୋଟିଏ ରୂପ ଆପଣ ଧାରଣ କରିଛନ୍ତି ଶ୍ୟାମ ସୁନ୍ଦର, ଯାହା କାହାରିକୁ ସ୍ୱସ୍ଥାନରେ ରଖେଇ ଦେଉନି, ସ୍ୱଧର୍ମରେ ଚ୍ୟୁତ କରି ଟାଣି ଆଣୁଛି। ମନୁଷ୍ୟ କଣ ତ୍ରୈଲୋକ୍ୟ ସୌଭାଗମିତଞ୍ଚ ନିରୀକ୍ଷ ରୂପମ, ଏ ରୂପକୁ ଦେଖିଦେଇ ଏ ରୂପକୁ ସ୍ପର୍ଶ କରିଦେଇ ଯତ୍ ଗୋ ଦ୍ୱିଜ ଦ୍ରୁମ ମୃଗା ପୁଲକାନ୍ୟ ବିଭ୍ରାନ, ମା ସଜେଇ ଦେଇଥିବେ ସୁନ୍ଦର କରି, ଆପଣ ପ୍ରଫୁଲ୍ଲ ଚିତ୍ତରେ ନାଚୁଥିବେ ଖେଳୁଥିବେ, ଯାଇ ଗୋଟିଏ ଗଛର ଡାଳରେ ଚଢ଼ିଗଲେ ସର୍ବାଙ୍ଗର ସେ ଗଛର ପୁଷ୍ପ କଳିକା ମୁକୁଳ ସାଙ୍ଗେ ସାଙ୍ଗେ ଅଙ୍କୁରିତ ହୋଇପଡ଼ିବ, ତାର କୋଟର ମାନଙ୍କରୁ ଧାର ଧାର ମଧୁ ଝରି ପଡ଼ିବ, ଲାଲ ଲାଲ କିଶଳରେ ସର୍ବାଙ୍ଗ ତାର ମଣ୍ଡିତ ହୋଇଯିବ। ସେ ବୃକ୍ଷ ଯେପରି କିଏ ଏକ ଅନିର୍ବଚନୀୟ ଅପୂର୍ବ ସୁଖ ଭୋଗ କରୁଛି ଆପଣଙ୍କର ଶ୍ରୀରଙ୍ଗ ସ୍ପର୍ଶ ମାତ୍ରେ, ଏ ରୂପର ପରଶ ମାତ୍ରେ କିଏ ମୁଗ୍ଧ ନ ହୋଇଛି ଆପଣଙ୍କ ଏ ରୂପକୁ ଦେଖି। ବୃକ୍ଷଲତା ଯେପରି ଗୋ ବାଛୁରୀ ମଧ୍ୟ ଠିକ ତଦ୍ରୂପ, କାଲି ଆମେ ଆଲୋଚନା କରିଛେ, ଯେଉଁ ଗାଈକି ଛୁଇଁ ଦେଇଛନ୍ତି ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ, ସେ କି ସୁଖ ଏକ ଅନୁଭବ କରୁଛି, ଅଶ୍ରୁ ଝରି ପଡ଼ିଛି ତା ଚକ୍ଷୁରୁ, ମୁଗ୍ଧ ହୋଇ ସ୍ଥାଣୁବତ ଛିଡ଼ା ହେଉଛି, ରୋମ ଟାଙ୍କୁରି ଉଠିଛି, କାନ ଠିଆ କରିକି ରଖିଛି, ଲାଞ୍ଜ ଠିଆ କରିଦେଇଛି, କୃଷ୍ଣ ସ୍ପର୍ଶ ପାଇ କି ଗୋଟେ ସୁଖ ସେ ଅନ୍ତଃକରଣରେ ଭୋଗ କରୁଛି, କି ଶକ୍ତି ଅଛି ତୁମର ଏ ରୂପରେ, ଏବଂ ତା ମନରେ ଗଭୀର ଉତ୍କଣ୍ଠା ଜାତ ହେଉଛି, ଏ ପିଲାଟି ଯଶୋଦାର ପେଟରେ କାହିଁକି ଜନ୍ମ ହେଲା, ମୋ ପେଟରେ କାହିଁକି ବାଛୁରୀ ହେଇ ଜନ୍ମ ହେଲାନି, ମୋ ପେଟରେ ଯଦି ବାଛୁରୀ ହେଇ ଜନ୍ମ ହୋଇଥାନ୍ତା ନିରନ୍ତର ଆକୁ କୋଳରେ ଧରି ମୁଁ ଚାଟୁଥାନ୍ତି, ସ୍ତନ୍ୟପାନ କରଉଥାନ୍ତି। ଏ ଲୋଭ ଯେତେ ବ୍ରଜାଙ୍ଗନା ମାତୃସ୍ଥାନିଆ ମାଇ ମାଉସୀ ପିଉସୀ ପ୍ରଭୃତି ଆପଣଙ୍କର ବ୍ରଜରମଣୀ ଯେତେ ଅଛନ୍ତି ଯଶୋଦାଙ୍ଗ ସମବୟସ୍କା ଆପଣଙ୍କର ମାତୃସ୍ଥାନିଆ ସମସ୍ତଙ୍କ ମନରେ ଲୋଭ ଲାଳସା ଟିକେ କାଖେଇ ପକେଇଲେ ଆପଣଙ୍କୁ, ଟିକେ ଗେଲ କରିଦେଲେ ଆପଣଙ୍କୁ, ଟିକେ ଜାକିକିରି କୂଳରେ ଧରିଲେ ପ୍ରଚଣ୍ଡ ଲୋଭ, ଆହା ମୋ ଘରେ ଏ ପିଲାଟି ମୋ ପେଟରେ ଜନ୍ମ ହୋଇଥାନ୍ତା କି, ଏ ସୁନ୍ଦର ପିଲାଟି ମୋ ପେଟରେ ଯଦି ଜନ୍ମ ହୋଇଥାନ୍ତା କେଡ଼େ କୌତୁକ କେଡ଼େ ସୁଖ ଭୋଗ ହୋଇଥାନ୍ତା। ଏ ସମସ୍ତଙ୍କର ବାସନା ଭଗବାନ ପୂରଣ କରେଇଛନ୍ତି, ଭଗବାନ ପୂରଣ କରେଇଛନ୍ତି, ସମସ୍ତଙ୍କ ପେଟରେ ବାଛୁରୀ ହୋଇ ଜନ୍ମ ହୋଇଛନ୍ତି, ସମସ୍ତଙ୍କ ଗର୍ଭରେ ସନ୍ତାନ ହୋଇ ଜନ୍ମ ହୋଇଛନ୍ତି।
ଜନ୍ମ ଯନ୍ତ୍ରଣା ଗର୍ଭ ଯନ୍ତ୍ରଣା ବରଂ ସେମାନେ ଭୋଗ କରିନାହାନ୍ତି, କିନ୍ତୁ ସନ୍ତାନ ବାତ୍ସଲ୍ୟ ସୁଖଟା ପାଇଛନ୍ତି କୃଷ୍ଣଙ୍କୁ ପୁତ୍ର ରୂପେ ପାଇ। ଯେତେବେଳେ ବ୍ରହ୍ମା ସବୁତକ ଗୋବତ୍ସ ଓ ବାଳକଙ୍କୁ କମଣ୍ଡଳରେ ପୂର୍ଣ୍ଣ କରି ନେଇଗଲେ, ଗୋଟିଏ ବର୍ଷ ବିତିଗଲା। ବର୍ଷକ ପରେ ବ୍ରହ୍ମା ଦେଖିଲେ ଯେ ମୋର ତ କମଣ୍ଡଳ ଭିତରେ ମୋହ ନିଦ୍ରାରେ ଶୁଆଇ ଦେଇଥିବା ବାଳକ ଆଉ ବାଛୁରୀ କୋଟି କୋଟି ସଂଖ୍ୟାରେ ମୋର କମଣ୍ଡଳ ଭିତରେ ଶୋଇଛନ୍ତି, ଏପଟେ କୃଷ୍ଣଙ୍କ ସାଙ୍ଗରେ ଖେଳୁଛନ୍ତି, ଯେମିତି ଘରକୁ ଯାଉଛନ୍ତି, କିଛି ତ ଗୋଟିଏର ଅଭାବ ହେଇନି। ଯେମିତି ବାଛୁରୀ ଯେମିତି ବାଳକ ଯେଉଁ ଘରକୁ ଯିଏ ଯିବା କଥା, ଯେମିତି ମା ସାଥିରେ ଚଳିବା କଥା, ମାଙ୍କୁ ଚିହ୍ନିବା, ମା ମଧ୍ୟ ନିଜ ପୁଅକୁ ଆଗ୍ରହରେ କୋଳକୁ ନେବା, କାହିଁକି କିଛି ତ କେହି ଜାଣିପାରୁନାହାନ୍ତି ମୁଁ ଆଉ କ'ଣ ବଡ଼ କାମଟେ କଲି। ମୁଁ ତ ସବୁତକ ବାଛୁରୀ ସବୁତକ ବାଳକକୁ ଧରି ପଳେଇ ଆସିଲି, କିନ୍ତୁ ବ୍ରଜରେ ତ କିଛି ଝାମେଲା ନାହିଁ, କେହି ତ ଜାଣୁନାହାନ୍ତି ଆମର ପିଲା ହଜିଛି ବୋଲି। ସମସ୍ତେ ନିଜ ନିଜ ପିଲା ନିଜ ନିଜ ବାଛୁରୀ ପାଇକରି ତ ବେଶ ଆନନ୍ଦରେ ଅଛନ୍ତି, ବର୍ଷେ ବିତିଗଲାଣି, ବହୁତ କଥା। ସେଇ ଯୋଉ ବର୍ଷଟି ବାଛୁରୀ ଆଉ ବାଳକମାନେ କମଣ୍ଡଳ ଭିତରେ ରହିଲେ, କିନ୍ତୁ ଏପଟେ ଘରେ ପ୍ରତ୍ୟେକ ଘରର ବାଳକ ଓ ପ୍ରତ୍ୟେକ ଗାଈ ପାଖରେ ବାଛୁରୀ ରୂପେ ଭଗବାନ ନିଜେ କୋଟି ରୂପ ଗ୍ରହଣ କରି ସହସ୍ର ରୂପ ଗ୍ରହଣ କରି, ସହସ୍ର ନାହିଁ କେତେ ସହସ୍ର, ଏବଂ ଯେଉଁ ବାଛୁରୀର ସ୍ୱଭାବ ଚରିତ୍ର ଯେପରି, ଯେଉଁ ବାଳକର ସ୍ୱଭାବ ଚରିତ୍ର ଯେପରି, ଠିକ ସେଭଳିଆ ବାଳକ, ଠିକ ସେଭଳିଆ ବାଳକ। କୋଉ ପିଲା ଟିକେ ଅଳସୁଆ, କୋଉ ପିଲା ଟିକେ କାନ୍ଦୁରା ତା ମା ଜାଣିଛି, କୋଉ ପିଲା ଟିକେ ଟକଳା ତାକୁ ପ୍ରତି ମୁହୂର୍ତ୍ତରେ ଟିକେ ଟିକେ ଖାଇବା ଦରକାର ତା ମା ଜାଣିଛି, ଠିକ ସେଭଳିଆ ଆଚରଣ କେହି କିଛି ଲକ୍ଷ୍ୟ କରିପାରିନାହାନ୍ତି। କିନ୍ତୁ ଗୋଟିଏ ଘଟଣା ହେଇଛି, ଇଏ ବାଳକ ଗୁଡ଼ାକ ପ୍ରତି, ଇଏ ବାଛୁରୀ ଗୁଡ଼ାକ ପ୍ରତି, ଗାଈମାନଙ୍କର ବାଳକ ଗୁଡ଼ିକ ପ୍ରତି ମା ମାନଙ୍କର ଗୋଟେ ଏମିତି ଲୋଭ ଜାତ ହେଇଛି, ଏଡ଼େ ଆକର୍ଷଣ ଜାତ ହେଇଛି ଯୋଉଟା ପୂର୍ବରୁ ନଥିଲା। ସମସ୍ତେ ଅନୁଭବ କରୁଛନ୍ତି, ୟୁ ପୁଅକୁ ତମର ପାଞ୍ଚ ବର୍ଷ ହେଲା, ଚାରି ବର୍ଷ ହେଲା ତ ମୁଁ ଏହାକୁ ଲାଳନ ପାଳନ କରି ଆଣୁଥିଲି, ଏବେ ଦୁଇ ମାସ ହେଲା ପିଲାଟା ଏଡ଼େ ଲୋଭିଲା କାହିଁ ହେଇଛି, ତାକୁ ଟିକେ ନ ଦେଖିଲେ ମୋ ମନ କ'ଣ ହେଇଯାଉଛି, ତାକୁ ଟିକେ କୋଳରେ ଗେଲ କରିଦେଲେ କି ପରମ ସୁଖ ମିଳୁଛି, ଏବେ ଦୁଇ ଚାରି ମାସ ହେଲା ଏମିତି କ'ଣ ଗୋଟେ ଜଣାପଡ଼ୁଛି। ସବୁ ମା ମାନଙ୍କର ମନରେ, ଆଉ କିଏ ବା କାହାକୁ ଯାଇକିରି କହିବ ମୋ ପିଲାଟାକୁ ମୁଁ ବେଶୀ ଭଲ ପାଇଗଲିଣି, ଏଇଟା କିଏ କହିବ ଯାଇକିରି କାହାକୁ, ଏ ତ କହିବା କଥା ନୁହେଁ। ସମସ୍ତେ କହିବନି ତୁ ଡାହାଣୀ ଟେକିଲୁ, ତୋ ପିଲାଟାକୁ ତୁ ଭଲ ପାଆନ୍ତୁନି, ତା ବିରୁଦ୍ଧରେ କହୁଛୁ, କେହି ଲୁଚେଇକି ରଖନ୍ତି କେହି କହନ୍ତିନି। ଜଣାପଡ଼ିଲା କେତେବେଳେ ଦିନକର ଘଟଣା କ'ଣ ହେଇଛି, ସେତେବେଳେ ତ କୃଷ୍ଣ ବାଛୁରୀ ଚରଉଛନ୍ତି, ଗୌଡ଼ମାନେ ଗାଈ ଚରଉଛନ୍ତି, ଗୌଡ଼ମାନେ ଯେତେବେଳେ ଗାଈ ନେଇକିରି ପଳେଇଯିବେ, କ୍ଷୀର ଦୁହା ସରିଯିବ ପାହାନ୍ତିଆରୁ, ରାତି ପାଇପାଉ ଆଲୁଅ ହଉ ହଉ ଗୌଡ଼ମାନେ ଗାଈ ନେଇକିରି ପଳେଇଯିବେ, କିଛି ସମୟ ପରେ ବାଛୁରୀ ଗୁଡ଼ିକ ଧରିକିରି କୃଷ୍ଣ ଆଉ ସଖାମାନେ ଘରର ପିଲାମାନେ ବାହାରିବେ, ବାଳକମାନେ। ବାଛୁରୀ ଗୁଡ଼ିକ ତ ବଣ ଜଙ୍ଗଲରେ ବୁଲିବେନି, ଫେରେ ବୁଲିଲେ ତ କ୍ଷୀର ପିଇଦେବେ ମାଠୁ, ଉପରବେଳା ତ ଦୁହିଁବାଙ୍କୁ ଅଛି, ତେଣୁ ବାଛୁରୀ ଗୁଡ଼ିକ ଘରେ ରହିବେ। ଗାଈମାନେ ଯିବାର ଅଧଘଣ୍ଟେ ଘଣ୍ଟେ ପରେ ଭାତ ପୁଞ୍ଜିଆ ଲେଖେ ପଖାଳ ଦୋ ଦୋଟି ଖାଇକିରି ଘରେ, ଏ ପିଲାମାନେ ଆଉ ଗୋଟିଏ ଗୋଟିଏ ପୁଡ଼ିଆ ହାତରେ ଧରି, ପିଲା ଲୋକ ତ ଭୋକ ସମ୍ଭାଳି ପାରିବନି, ପୁଞ୍ଜିଏ ଖାଇବେ ଆଉ ଗୋଟିଏ ଗୋଟିଏ ପୁଡ଼ିଆ ହାତରେ ଧରିବେ, ମା ମାନେ ସବୁ ସଜାଡ଼ି ଦେବେ, ପୁଡ଼ିଆ ଟେକେ ଲେଖେ ହାତରେ ଧରିବେ, ସବୁ ବାଛୁରୀ ଗୁଡ଼ିକୁ ଫିଟେଇକିରି ଗାଁ ମୁଣ୍ଡେ ଚରେଇବେ, ବେଶୀ ଦୂରକୁ ଯିବେନି। ବାଛୁରୀ ବାଳକ ଏ ଅରଣ୍ୟ ଭିତରେ ବାଘ ସାପ ନାନା ପ୍ରକାରର ଅସୁବିଧା, ହଜିଯିବେ ଭୁଲିଯିବେ କୋଉଠି କ'ଣ ବିପଦ ହବ, ଗାଁ ମୁଣ୍ଡରେ ଟିକେ ଦୂରକୁ ଯାଇ ଯମୁନା କୂଳରେ କଅଁଳିଆ କଅଁଳିଆ ଘାସ ଯୋଉଠି ବାହାରିଛି, ଯମୁନାର ବାଲିରେ ଯମୁନା କୂଳର ତୃଣରାଜରେ ବାଛୁରୀମାନଙ୍କୁ ଚରେଇକିରି ତ
तो गाई मैंने फेरबार घंटा अधघंटे पूर्व मैंने घर को पलि आसपे गाई मैंने आसने गाई मैंने आसिले गोदोहन हम पुणी संध्या समय रे ये होची गोपरा वृत्ति दिनकर घटना कौन हो गोवर्धन पाद देश में बाछुरी चरवाक ने पूर्वर से दिन गौड़ मैंने तो पूर्वर नहीं गाई गोठ को गाई दल को तो कोदिन कू बण को ने सबुदिन तो गोटा आड़े गले आहार मिलनी बुदा लटा सब खाई आसवे तो मैंने कंटा लटा घास पांच सात दिन पर आठ गले सीना घास कौन थी बुदा लटा कौन थी तेणु सबुदिन तो गोटे आड़े जब कोदिन कड़े जी आठ दिन पंद्रह दिन गोटे दिग को जी गला बेलू तो गाई तो जुआड़े जी चरी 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 पलैबे खाई खाई पलैबे डाल पतर फूल सबू पुणी आउ थे कहल पांच दिन सात दिन आठ दिन दरकार कोदिन कड़े जाती से दिन कड़े जा गोपागण गाई मानक नहीं गोवर्धन पर्वत उपर चढ़ी जाइंट गोवर्धन पर्वत उपर तो गच लता भर्ती से पर्वत देह से चरुंच से पर्वत देह गाई मैंने चरुंच एपटे बाछुरी मानू धरी एम जाणी ना पाने जा गोवर्धन पाद देश को पलैले जो जो नदी कूल बाछुरी चरुंच गोवर्धन पर्वत उपर गाई मानक देखागला बाछुरी गुड़ी चरुंच गाई गुड़ाक जमी देखेदे निज निज बाछुरी की हमा रड़ी कर पुछ को उत्तोलन कर कर्कश भाव आठ पाषाण पथर रास्ता बेरास्ता न मानि तीव्र बेगर दौड़ी आसुच्च पर्वत उपर बलराम से देखिले कौन गाई गुड़ा सब मरीज ना कौन सब गुड़ा मरीजे से जमी पर्वत उपर खसुच्चे तीव्र बेगर कौटी पड़बू कौटी गोड़ पड़ू कौटि हाथ पड़ू आई जानपना पड़ी उठी नाना प्रकार आघात प्रत्याघात से बाछुड़ा को देखी पलि गोटे आश्चर्य लगला मन मन विचारे हाँ प्रत्येक माँ ता पा को भारी भल पाए स्वाभाविक कथा प्रत्येक गाई ता बाछुरी को खूब भल पाए कि ये गाई गुड़ाक ये बाछुरी गुडा देखे पगली कौन हो जाइंट यांकर जो परिमाण रे निज बाछुरी की गाई टी भल पाइबा कथा तार सहस्र गुण कहीं अधिक आवेग उत्कंठा या अंतर दुशुची गोटे गोटे गाई लंफ दे दरबरा पड़ते तले संभाली पार ना पर्वत उपर डे पड़ते निजर बाछुरी प्रति आकृष्ट हो ये कि घटना कि रहस्य अच्छी या भितर एड़े आवेग एड़े उत्कंठा का पिला को किए भल न पाच हो हाँ कूर पिलाटा पड़गले समय माँ नहीं बुड़ी तार विपद बोले देखकर एमती गाँव दी चार घटना आम पाइबा सब क्षेत्र में मध्य नुह आ तो निश्चित बाछुरी गुड़ी चरुंच हमा करते दौड़ी गोटे गोटे पलि आसना एमती आकुल व्याकुल सब गुड़ाक गाई दौड़ गोपाल मैंने किसी आहत कर स्तंभीभूत ढड़ा ही चाहते गाई गुड़ी प्राण विकल दौड़े स्नेह कौन एड़े आवेग कौन ना या भितर कौन गोटे रहस्य अच्छे ना ये संदेहटा आसला बड़ ठाकुर बलराम से बसिले बसिक ध्यानस्थ अवस्था दिव्य चक्षु बाछुरी गुड़ी को सब चाहिए कहीं गाई गुड़ाक बाछुरी प्रति एत दूर आकृष्ट होती स्वाभाविक आकृष्ट हबार कथा किंतु से स्वाभाविकताटा कोटि गुण से बढ़ी जाइए उद्वेग उत्कंठा आवेग परिणत हो गई कौन ये घटना चाहदेले से पड़िया आज्ञा गोटे बाछुरी ना गोटे बाछुरी ना कौन बाछुरी गुड़ाक आम घर आणलु चरलु गोटे बाछुरी ना कड़े गले सब हेल्ला गुड़ाक कौन ना खाली कृष्ण गुड़े दिव्य दृष्टि बल ठाकुर देखुं खाली कृष्ण गुड़े घास चरुंच गोटे हेले बाछुरी ना बाक मानक चाहदे बाक मानक चाहदे गोटे हेले बाक नहीं सबुड़ कृष्ण अरे ये अवस्था है गोर गुड़ाक कोटि ब्रह्मांड नाथ सर्वान हृदयान आकर्षयति इति कृष्ण
ସେ ତ ସମସ୍ତଙ୍କୁ ଜୋର ଜବରଦସ୍ତି ଟାଣି ଧରି ପଳେଇ ଆସିବ, ଏଇଟା ତାର ସ୍ୱାଭାବିକ ଗୁଣ। ସର୍ବାକର୍ଷକ ଶକ୍ତି ତାର ରହିଛି, ନିଜର ରୂପ ଲାବଣ୍ୟ ସୌନ୍ଦର୍ଯ୍ୟ ଦେଖେଇ ସମସ୍ତଙ୍କୁ ଘୋଷାଡ଼ି ନେଇ ଆସିବ, ଟାଣି ନେଇ ଆସିବ। ଗାଈଗୁଡ଼ାକ କୃଷ୍ଣର ଆକର୍ଷଣରେ ଆସୁଛନ୍ତି, ଆଉ କ'ଣ ବାଛୁରୀର ଆକର୍ଷଣରେ ଆସୁଛନ୍ତି, ସ୍ୱାଭାବିକ ବାତ୍ସଲ୍ୟ ରସରେ ଆକୃଷ୍ଟ ହୋଇ ଆସୁନାହାନ୍ତି, ଆସିଲେ ଏଇଭଳିଆ ଆସନ୍ତିନି। ହେଲେ ବାଛୁରୀ ଗୁଡ଼ା ଗଲେ କୁଆଡ଼େ, ବାଳକ ଗୁଡ଼ାକ ଗଲେ କୁଆଡ଼େ? ଯେଉଁଦିନ ବ୍ରହ୍ମା ନେଇଥିଲେ ସେଦିନ ବଳରାମ ଯାଇନାହାନ୍ତି, ଯେଉଁଦିନ ବ୍ରହ୍ମା କମଣ୍ଡଳରୁ ପୁରେଇ ନେଲେ ଏଇ ଘଟଣା ଦିନ ବର୍ଣ୍ଣନା ଅଛି, ସେଦିନ ନନ୍ଦ ପାଟି କଲେ ବଳରାମଙ୍କୁ, ବଡ଼ ପୁଅ ତ ତୁ ଏଡ଼େ ବହୁତ ହେଲୁଣି, ମୁଁ ଯାଇକିରି ଦିନ ରାତି ସବୁବେଳେ ଅରଣ୍ୟରେ ରହିଲି, ଘରର ଏଇ ଜିନିଷ ଗୁଡ଼ାକ ଏଠି ପଡ଼ିଛି, ସେଠି ଉଇ ଖାଉଛି, ସେଠି ଖତ ହେଉଛି, ତୁ ଆଜି ଗୋଠୁକୁ ଯାଆନା, ବାଛୁରୀ ଚରେଇ ଯିବୁନି, ତୁ ବଡ଼ ହେଇଗଲୁଣି, ଟିକେ ଟିକେ ଘର କାମ କରିବୁ ନା, ଆଉ ସବୁବେଳେ ଖେଳୁଥିବୁ ବୁଲୁଥିବୁ ନା, ହଉ ବାବା ମୁଁ କ'ଣ କରିବି ନ କହୁନ, ନା ଏଇ ପଘା ଗୁଡ଼ାକ ଏଠି ପଡ଼ିଛି କେତେ କାଳ ହେଲା, ୟାକୁ ସବୁ ସଜାଡ଼ିକିରି ସେ କାଠରେ ରଖିବୁ, ଏଠି ଗୋରୁମୂତ ଗୋବର ପଡ଼ିକିରି ଏଟା ଜମିକିରି ଖତ ଗନ୍ଧେଇଲାଣି, ଏଠୁ ଗୋଟେ ନାଳ ଖୋଳିକିରି ସିଆଡ଼ୁ ଗଡ଼ିଯିବ, ତାର ବ୍ୟବସ୍ଥା କରିବୁ, ଯାହା ଗୁହାଳର ଚତୁର୍ଥର ଗୋଗୋଷ୍ଠର ଚତୁର୍ଥ ଯାହା କରିବା କଥା ସେ କାର୍ଯ୍ୟ ଗୁଡ଼ିକ ସବୁ ବତେଇ ଦେଇଗଲେ। ସେ ପିତାଙ୍କର ଆଦେଶରେ ସେଇ କାର୍ଯ୍ୟରେ ସେଦିନ ବଡ଼ ଠାକୁର ବଳରାମ ରହିଲେ। କୃଷ୍ଣ ଏକୁଟିଆ ଯାଇଥିଲେ ଅରଣ୍ୟକୁ ଆଉ ଗୋପବାଳକମାନଙ୍କ ସହିତ, ଦୈବାତ ସେଇଦିନ ଅଘାସୁରର ମୃତ୍ୟୁ, ସେଇଦିନ ଅଘାସୁରର ମୃତ୍ୟୁ ଦେଖିବାକୁ ବ୍ରହ୍ମା ଆସିଥିଲେ। ପିଲାମାନେ ଅଘାସୁରକୁ ମାରିସାରିଲା ପରେ ଟିକେ ଡେରି ହୋଇଗଲା, ଭୋକରେ ବିକଳ ହୋଇଗଲେ, ସିଧି ବସି ଯେତେବେଳେ ଖାଉଛନ୍ତି ଏ ଭୋଜନ ଲୀଳା, ପୁଳିନ ଭୋଜନ ଏହାକୁ କୁହାଯାଏ, ନଦୀ କୂଳରେ ବସିକିରି କୃଷ୍ଣ ସଙ୍ଗୀମାନଙ୍କ ସହିତ ସାଥିମାନଙ୍କ ସହ ଯେଉଁ ଭୋଜନ ଲୀଳାଟାକୁ ଯେତେବେଳେ ଦେଖିଲେ ବ୍ରହ୍ମା, ଏଇଟାକୁ ଆମେ ଭଗବାନ ବୋଲି ମାନୁଛୁ ନନ୍ଦ ପୁଅକୁ, ଏଇଟା କ'ଣ ଗୌଡ଼ ପିଲାଙ୍କର ଅଇଁଠା ମଇଁଠା ଗୁଡ଼ା ଖାଇଯାଉଛି, ଆମ ଜଗନ୍ନାଥଙ୍କୁ ତ କେତେ ନିଷ୍ଠା ନିୟମରେ ଆମେ ଭୋଗ ଲଗାଉଛୁ, ରୋଷର ବାହାର ପଟେ ପାନ ଛେପ ଦେଖିଲେ ମଧ୍ୟ ଭୋଗ ପୋତା ହେଉଛି, ଭିତର ପଟେ ନୁହଁ, ଏତିକି ନିୟମରେ ଆମେ ଚଳୁଛେ, ଏଇଟା ତ ବୈଦିକ ନିୟମ, ଈଶ୍ୱର ପାଇଁ ତ ଏ ନିୟମ ଲାଗୁ ହେବ, ସେ ନିୟମ କୁଆଡ଼େ ଗଲା? ତ ଅଇଁଠା ମଇଁଠା ଗୁଡ଼ାକ ତା ପାଟିରୁ କାଢ଼ିକିରି ଦଉଛନ୍ତି, ଇଏ ଖାଇଦଉଛି, ଏଇଟା ଭଗବାନ ନୁହଁକିରି, ଆଉ ଆମେ ଗୋଟେ ଭୁଲରେ ପଡ଼ିଯାଇଛୁ କି? ଗୋଟେ ମାନିବେ କିଏ ଗୋଟେ ମହାତ୍ମା ମହାପୁରୁଷ ଯୋଗୀ ଫୁଗିଟେ ହେଇଥିବ, ତାର ଐଶ୍ୱର୍ଯ୍ୟ ଶକ୍ତିରେ ସେ ଏଠି ଲୀଳା କରୁଛି, ଆମେ ଏଇଟା ଭଗବାନ ବୋଲି ମାନିଛୁ ଭୁଲ ବଶତ, ନା ଟିକେ ଦେଖିବା ନା, ଆଉ ପରୀକ୍ଷା କରିବା, ଆଉ ଇଏ ଖାଇ ବସିଥିଲା ବେଳେ ସେପଟେ ବାଛୁରୀ ଗୁଡ଼ିକ ଚରୁଥିଲେ, ସବୁତକ ବାଛୁରୀକି ପାଟ ପୋକ ଭଳିଆ ସାଉଁଟିକିରି କମଣ୍ଡଳରେ ପୁରେଇ ଦେଲେ। ପିଲାମାନେ କହିଲେ ଖୋଜାଖୋଜି କଲେ, ଆମ ବାଛୁରୀ କୁଆଡ଼େ ଗଲା, ବାଛୁରୀ କୁଆଡ଼େ ଗଲା, ଗୋଟିଏ ବାଛୁରୀ ନାହିଁ, କୁଆଡ଼େ ପଳେଇଲେ ବାଛୁରୀ ଗୁଡ଼ାକ? କୃଷ୍ଣ କହିଲେ ତମେ ମଉଜରେ ବସି ଖାଉଥା, ତମେ ଅଧା ଖିଆ ହେଇଛ, ଭୋକରେ ବିକଳ ହଉଥିଲ, ମୁଁ ବାଛୁରୀ ଖୋଜି ଯାଉଛି। ଗଲେ ବହୁତ ଖୋଜିଲେ, ବହୁତ ଖୋଜିଲେ, ଯେତେବେଳେ ଖୋଜି ଖୋଜି ପାଇଲେନି, ସିଆଡ଼ୁ ଆସିଲା ବେଳକୁ ବ୍ରହ୍ମା କ'ଣ କରିଛନ୍ତି, ସେ ପିଲା ତୁମକୁ ସାଉଣ୍ଡିକିରି ଆଉଥରେ କମଣ୍ଡଳରେ ପୁରେଇ ଦେଇଛନ୍ତି, ସେତେ ସିଆଡ଼େ ବାଛୁରୀ ଖୋଜି ଯାଇଛନ୍ତି। ସିଆଡ଼ୁ ଆସିଲା ବେଳକୁ ଗୋଟେ ପିଲାଟିଏ ନାହିଁ, ବାଳକଟିଏ ନାହିଁ, ସାଙ୍ଗଟିଏ ନାହିଁ, ସିଆଡ଼େ ବାଛୁରୀ ତକ କୁଆଡ଼େ ଗଲେ? ସେଠୁ ଭଗବାନ ବିଚାର କଲେ, ଆରେ ରେ ରେ ରେ, କ'ଣ ଗୋଟେ ରହସ୍ୟ ଅଛି ଭିତରେ, ଯୋଉ ମୁହୂର୍ତ୍ତରେ ଚିନ୍ତା କରିଛନ୍ତି ସେ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ବ୍ରହ୍ମା ଏ ଭଳିଆ କରୁଛନ୍ତି, ମତେ ପରୀକ୍ଷା କରୁଛନ୍ତି, ମୁଁ ଈଶ୍ୱର କି ନାହିଁ ବୋଲେ। ହଉ ବ୍ରହ୍ମା ତ ଆଉ ସିଏ ମଧ୍ୟ ମୋ ପିଲା ନା, ଆଉ କାହାକୁ କହିବା, ହଉ ରଖିତ ରଖିତ, ନିଅ କିଛିଦିନ ରଖ ଘରେ, କେତେ କୁଣ୍ଡା ପେଜ ତମ ଘରେ ଅଛି, ଦିଅ ଖାଇବାକୁ। ଏଣେ ସହସ୍ର ବାଛୁରୀ ବାଳକରେ ପରିଣତ ହେଇଗଲେ, ଏ ରହସ୍ୟ ଅନୁଭବ କରୁଛନ୍ତି ବଳରାମ, ଗୋଟେ ବର୍ଷ ଭିତରେ ବିତିଗଲାଣି। ବଳରାମଙ୍କର ଏତିକି ଶଙ୍କା ହେଲା, ହୋଇରେ କାହ୍ନୁ ତୁ ଏଡ଼େ ମାୟାବୀ କପଟି ଟେକିରେ, ଭାଇଟେ ମୁଁ ତୋର, ବରଷା ହେଲା ଏଇ ଘଟଣା ହେଲାଣି, ମତେ ଟିକେ କହୁନୁ, କହୁନୁ କି ମୁଁ ମଧ୍ୟ ଜାଣିପାରୁନି, ଗୁଡ଼ାକ ବାଛୁରୀ ବାଳକ ନୁହନ୍ତି, ଗୁଡ଼ା ଭଗବତ ସ୍ୱରୂପ, ଗୁଡ଼ାକ ତୋ ସ୍ୱରୂପ ଏଗୁଡ଼ାକ, ଏତକ ମୁଁ ମଧ୍ୟ ଆଜି ମଧ୍ୟ ସେଇ ବାଛୁରୀକୁ ମୁଁ ବାଳୁଛି, ଚରଉଛି, ନଉଛି, ଦଉଛି, ସେ ପିଲାଙ୍କ ସହିତ ଖେଳୁଛି ବୁଲୁଛି, କିନ୍ତୁ ଜାଣିପାରୁନି ତୋର ମାୟା ଏଡ଼େ ତୀକ୍ଷ୍ଣ, ମୁଁ ମଧ୍ୟ ଭେଦ କରିପାରୁନି ତୋ ମାୟାକୁ,
ବୋଲୁଛନ୍ତି ଆଡ ଆଖିରେ ଆସି ପହଞ୍ଚିଲେ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ଆସି ଭାଇ କ୍ଷମାଙ୍କର ମତ ଭାଇ ଆଗଲା କାମ ତୁଟିଲା ଆଉ କଣ ଛୋଟ ଭାଇଟେ ସ୍ନେହରେ ଆସି କହୁଛି ଭାଇ ମତେ କ୍ଷମା କରିଦିଅ ଆଗ ଯା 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 ତୋର ତ ଏଇ ଦୁଷ୍ଟ ସ୍ୱଭାବ କେତେବେଳେ ଗଲାନି ଗୋଟିଏ ବର୍ଷ କାଳ ଭଗବାନ ସେମାନଙ୍କୁ ସୁଖ ଦେଇଛନ୍ତି ଏ ରୂପକୁ ଦେଖି ତୁମର ମୁଗ୍ଧ ହୋଇଛନ୍ତି ସମସ୍ତେ ଗାଈ ଗୁଡାକ ମଧ୍ୟ ମୁଗ୍ଧ ହୋଇଯାଇଛନ୍ତି ଏବଂ ରାଛୁରୀ ରୂପେ ହେଇ ଆପଣ ତାଙ୍କୁ ପୂରଣ କରିଛନ୍ତି ଗୋ ଦ୍ୱିଜ ଦୁର୍ମା କାଲି ଆମେ ଆଲୋଚନା କରିଛେ ଗୋଟିଏ ପ୍ରମାଣ ମଧ୍ୟ ବ୍ରଜରେ ଦେଖାଯାଉଛି ଆପଣ ଜାଣିଥିବେ ବ୍ରଜ ବସତିର ଯେଉଁଠି ଗୋପମାନଙ୍କର ସବୁ ଘର ଚାଳିଆ ଘର କରିକି ରହିଛନ୍ତି ଯାଯାବର ଜାତି ତ ପ୍ରତି ଆଠ ଦଶ ବର୍ଷ ପାଞ୍ଚ ସାତ ବର୍ଷରେ ସେମାନେ ଜାଗା ବଦଳେଇ ଦିଅନ୍ତି ଯଦି ଭଲ ଚାରଣ ଭୂମି ନ ମିଳିଲା ପାଣି ଯଦି ଗୋରୁମାନଙ୍କ ପାଇଁ ସୁବିଧା ଦୁଇଟା ଜିନିଷ ତାଙ୍କର ଦରକାର ଯେଉଁଠି ସେମାନେ ରହିବେ ଘର ବାନ୍ଧିକିରି ଚାଳ ବାନ୍ଧିକିରି ସେଠି ପ୍ରଚୁର ଘାସ ଥିବା ଦରକାର ପ୍ରଚୁର ଜଳ ଥିବା ଦରକାର ଘାସ ଆଉ ପାଣି ହେଲେ ତାଙ୍କ କ୍ଷୀର ହେଲା ଗାଈମାନେ ଏତକ ଯଦି ଅଭାବ ହେଲା ତାହେଲେ ସେମାନେ ଜାଗା ବଦଳେଇ ଦେବେ ନିକଟବର୍ତ୍ତୀ କେଉଁଠି ଜାଗା ଅଛି ଯେଉଁଠି ପାଣିର ସୁବିଧା ଥିବ ଆଉ ଘାସ ପଡ଼ିଆ ଫଡ଼ିଆ ଥିବ ସେଠିକି ବଦଳେଇ ଦେବେ ତେଣୁ ସେମାନଙ୍କର ଯେତେବେଳେ ଜାଗା ବଦଳେଇବେ ତାଙ୍କର ଘରର ଉପକରଣ ସବୁ ଆଉ ଘରର ଭାଙ୍ଗିକିରି ସେ ବାଉଁଶ କାଠ ଚାଳ ଫାଳ ସବୁ ଲଦିଦେବେ ଶଗଡ଼ରେ ସମସ୍ତଙ୍କର ଦୁଇ ଚାରି ଖଣ୍ଡ ଶଗଡ଼ ଆଉ ଗୋରୁ ତ ବଳଦ ସମସ୍ତଙ୍କ ପାଖରେ ଆଉ କ'ଣ ସକଟର ବଡ଼ ସୁନ୍ଦର ବର୍ଣ୍ଣନା ସବୁ ରହିଛି ଭାଗବତରେ ସବୁ ସକଟରେ ଲୋଡ୍ କରିକିରି ଏପରିକି ଯମୁନା ନଈର ବେକେ ପାଣି ଭିତରେ ମଧ୍ୟ ଶଗଡ଼ ପାର ହୋଇକରି ଯିବାର ବର୍ଣ୍ଣନା ରହିଛି କୃଷ୍ଣ ବଳରାମ ସେଇ ଶଗଡ଼ରେ ବସିଛନ୍ତି ପିଲା ହୋଇଥିଲେ ବହୁତ ସୁନ୍ଦର ବର୍ଣ୍ଣନା ଅଛି ସେଇ ବସତିର ବ୍ରଜ ବସତିର ଉପକଣ୍ଠରେ ଅଳ୍ପ ଦୂରରେ କୁ ଅନନ୍ତ କାଳରୁ ଯୋଡ଼େ ବିଶାଳ ଦ୍ରୁମ ଥିଲା ସେ ଦ୍ରୁମ ଗୁଡ଼ାକ ଲୁହାଠୁ ଆହୁରି ଟାଣ କୁ କାଳର ପାକଳ ଗଛ ଗୁଡ଼ା ବିରାଟ ବିରାଟ ଗଣ୍ଡି ପାଖାପାଖି ଲାଗିକିରି ଯୋଡ଼େ ଗଛ ଥିଲା ସେ ଭିତରେ ଦୁଇଟା ଗଛର ଗଣ୍ଡି ଭିତରେ ବଡ଼ କଷ୍ଟ ଜଣେ ଲୋକ ଗଳିଯିବ ବେଶୀ ମୋଟା ଲୋକ ହେଲେ ମଧ୍ୟ ଚାପି ହେଇକରି ଯିବ ସିନା ନହେଲେ ଯାଇପାରିବୁ କି ନାହିଁ ଅଳ୍ପ ଟିକେ ସନ୍ଧି ଆକାଶକୁ ସ୍ପର୍ଶ କରିଛି ବିସ୍ତାର ଯେ ବିସ୍ତାର କୁରୁଷବ୍ୟାପୀ ବିସ୍ତାର ତାର ଡାଳପତ୍ର ଏମିତିକା ଗଛ ଯଦି ଗାଁ ମୁଣ୍ଡରେ ଥିବ ପିଲାମାନଙ୍କର ଖେଳିବାକୁ ସେ ଗଛ ମୂଳଟା ଯେତେ ସୁବିଧା କୃଷ୍ଣ ସାଙ୍ଗମାନଙ୍କ ସହ ସେ ଗଛ ମୂଳରେ ଯାଇ ଖେଳନ୍ତି ଦିନକର ମା ଯେତେବେଳେ ରାନ୍ଧି ଦେଇଥିଲେ ଦହି ହାଣ୍ଡି ତାଙ୍କର ଭାଙ୍ଗିଦେଲେ ବୋଲି ଉଦୁଖଳରେ ସେଇ ଭିତରେ ପଶି ଭଗବାନ କୃଷ୍ଣ ଟାଣିଦେବାର ଗଛ ଦୁଇଟା ଉପୁଡ଼ିଗଲା ଯାମଣା ଅର୍ଜୁନ ଭଞ୍ଜନ ବୋଲି ତାଙ୍କୁ ନାଁ ଦିଆହେଇଛି ଗଛ ଦୁଇଟା ତଳେ ଉପୁଡ଼ିଗଲା ସେ ଭିତରୁ ଯୋଡ଼େ ପୁରୁଷ ବାହାରିଲେ ଯୋଡ଼େ ପୁରୁଷ ବାହାରିଲେ ସେ ଗଛର ଉତ୍ପାଟନ ଶବ୍ଦ ଦେଖିକିରି ଯିଏ ସାଙ୍ଗସାଥି ପିଲା ପାଞ୍ଚ ସାତ ବି ପଛରେ ଥିଲେ ସେ ଛାଡ଼ିକିରି ପଳେଇଲେ ଘରକୁ ଭୟରେ ଏଡ଼େ ବଡ଼ ଗଛ ଯୋଡ଼େ ଉପୁଡ଼ିକିରି କୃଷ୍ଣ ଉପରେ ମଡ଼େଇ ହେଇ ପଡ଼ିଲା କୁଆଡ଼େ କ'ଣ ଭଲ ମନ୍ଦ ହବ ବୋଲି ଆମେ ଧରା ହବୁ ତୁ କାହିଁକି ଡାକି ନେଇଥିଲୁ ସେଠିକି ବୋଲି ଯାହାକୁ ପଚାରିଲେ ସେ କହୁଛି ତୁ ଯାଇଥିଲୁ ଜାଣିଛୁ ନା ମୁଁ କିଛି ଜାଣିନି ତୁ ଶୋଇଥିଲି ଖାଇକିରି ଘରେ ସମସ୍ତେ ଏଇଭଳିଆ କହୁଛନ୍ତି ପଳେଇ ଆସିଛନ୍ତି ଏକୁଟିଆ କୃଷ୍ଣ ଆଉ କେହି ବାହାରୁ ଆସିନାହାନ୍ତି ବୃକ୍ଷ ଦୁଇଟା ଉପୁଡ଼ିକିରି ପଡ଼ିଛି ତାର ନେଘଞ୍ଚ ପତ୍ର ସନ୍ଧିରେ କୃଷ୍ଣ ଲୁଚିକିରି ରହିଛନ୍ତି ଆଣ୍ଠେଇବା ଅବସ୍ଥାରେ ଅଛନ୍ତି ଯୋଡ଼େ ପୁରୁଷ ସାମ୍ନାରେ ଛିଡ଼ା ହେଲେ ହେଲେ ଶ୍ୟାମ ସୁନ୍ଦର ଭଗବାନ ଚାହିଁଲୁ ତୁମେ କିଏ ରେ ନା ଆମେ ଗଛ ଦୁଇଟା ତମ ନାଁ କ'ଣ ଜଣେ କହିଲା ମୋ ନାଁ ମଣିଗିର୍ବ ଆଉ ଜଣେ କହିଲା ମୋ ନାଁ ନଳକୁବର ତମର କୋଉ ଗାଁ ଆମେ ସ୍ୱର୍ଗର କୁବେରଙ୍କର ଦୁଇ ପୁତ୍ର କୁଆଡ଼େ ଆସିଥିଲେ ଇଆଡ଼େ ନା ଆଜ୍ଞା ନାରଦଙ୍କୁ ଅଭିଶାପ ପାଇକିରି ଆସିଥିଲୁ ନାରଦ ବାବୁଙ୍କୁ ଅଭିଶାପ ଦେଇଥିଲେ ଯ ଗଛ ଯୋଡ଼େ ହେଇଯ ଆମେ ଏମିତି ଉଲ୍ଲଘନ ଅବସ୍ଥାରେ ତାଙ୍କୁ ନିଶାସକ୍ତ ଅବସ୍ଥାରେ ଚାହିଁଥିଲୁ ଯେ ସେ ରାଗିଗଲେ ମୋ ଆଗରେ ନଙ୍ଗଳା ହେଇ ଠିଆ ହେଇଛ ବଡ଼ ଘରର ପିଲା ଯୋଡ଼େ ଭ୍ରଷ୍ଟ ହେଇଗଲ ଯା ଗଛ ହେଇଛ ଗଛ ଭଳିଆ କ'ଣ ଠିଆ ହେଇଛ ଆଜ୍ଞା ଗଛ ହେଇଗଲୁ ହଉ ଏବେ କ'ଣ କହୁଛ ନା ଆଜ୍ଞା ଉଦ୍ଧାର ହେଇଗଲୁ ଖାଲି ଆପଣଙ୍କୁ ଟିକେ ସ୍ତୁତି କରିକିରି ପଳେଇବୁ ଓ ଯା ବହୁତ ସୁନ୍ଦର ସ୍ତବ କଲେ ଅନ୍ତିମ ସ୍ତବରେ କହୁଛନ୍ତି ପ୍ରଭୁ ଆମେ ଯାଉଛୁ ଆମର କିଛି ଆବଶ୍ୟକ ନାହିଁ
ଆମର ଆବଶ୍ୟକ କିଛି ନାହିଁ, ଆମର ସବୁ ପ୍ରାପ୍ତି ହେଇଯାଇଛି, କିଛି ସେମାନେ ବର ମାଗି ନାହାନ୍ତି। ଭଗବାନ କୃଷ୍ଣ କହିଲେ ଯେ ତମର ସବୁ ପ୍ରାପ୍ତି ହେଲେ କଣ ହେଲା, ମୋତେ ସ୍ତୁତି କଲ, ସ୍ତବ କଲ, ଆଉ ମୁଁ କିଛି ଦେବିନି, କଣ ମାଗୁଛ ମାଗ। ଦୁଇ ଭାଇ ବିଚାର କଲେ କଣ ମାଗିବା କହ, କିଛି ତ ଆମର ପ୍ରୟୋଜନ ନାହିଁ, ତଥାପି କଣ ମାଗିବା କହ। ନା କଣ ହେଲେ ଗୋଟେ ମାଗିବା, ମଣିଗିର ବା ନଳକୁମାର ଦୁଇ ଭାଇ ବିଚାର କରି ପରିଶେଷରେ ଅନ୍ତିମ ଶ୍ଳୋକରେ କହିଲେ ପ୍ରଭୁ ଦେବେ ଯଦି ଦିଅନ୍ତୁ ଦୁଇ ଚାରିଟା ଦିଅନ୍ତୁ, ନା ଦଶ ପନ୍ଦରଟା ନିଅ, ଦୁଇ ଚାରିଟା କଣ ଯେତେ ତମର ଦରକାର ମାଗିଲେ। ସେ ବାଣୀ ଗୁଣାନୁଶ୍ରବଣେ ଶ୍ରବଣଂ କଥାୟାଂ ହସ୍ତୌଚ କର୍ମସୁ ମନଃ ତବ ପାଦୟୋନ ଶ୍ରୁତ୍ୱା ଶିରଃ ତବ ନିବାସ ଜଗତ ପ୍ରଣାମେ ଦୃଷ୍ଟି ସତାଂ ଶରୀରେ ତୁ ଭବତ ତନୁନା। କଣ କହୁଛନ୍ତି, ବାଣୀ ଗୁଣାନୁକୀର୍ତ୍ତନେ ଶ୍ରବଣଂ କଥାୟାଂ ହସ୍ତୌଚ କର୍ମସୁ ମନ ତବ ପାଦୟଃ ନଃ। ଆମ ଦୁଇଜଣଙ୍କର ଆମ୍ଭମାନଙ୍କର ଏ ବର ଦିଅନ୍ତୁ ପ୍ରଭୁ, ବାଣୀ ଏ ଜିଭଟା ସବୁବେଳେ ଆପଣଙ୍କ କଥା ଗାନ କରୁଥିବ, ଏ ଜିଭଟା ସବୁବେଳେ ଆପଣଙ୍କ କଥା କହୁଥିବ, ଆପଣଙ୍କ ଲୀଳା କଥା ଗାନ କରୁଥିବ, ଏ ବର ଦିଅନ୍ତୁ ପ୍ରଭୁ। ଅସ୍ତୁ ନିଅ ଗାଉଥା ବାଣୀ ଗୁଣାନୁ କୀର୍ତ୍ତନେ ଶ୍ରବଣମ କଥାୟମ, ଏ କାନ ଦୁଇଟା ନିରନ୍ତର ଆପଣଙ୍କ କଥା ଶୁଣୁଥିବେ, ଏ ବର ଦିଅନ୍ତୁ, ଏ ଆଉ କିଛି ଶୁଣିବାକୁ ଭଲ ପାଇବେନି, ଖାଲି ଆପଣଙ୍କ କଥାରେ ମଜିକିରି ରହିବେ, ଆପଣଙ୍କ ଲୀଳା କଥା ସବୁବେଳେ ଶୁଣୁଥିବେ। ବାଣୀ ଗୁଣାନୁ କୀର୍ତ୍ତନେ ଶ୍ରବଣମ କଥାୟାଂ ହସ୍ତୌଚ କର୍ମସୁ, ଏ ହାତ ଯୋଡ଼ାକ ନିରନ୍ତର ଆପଣଙ୍କ ସେବା କର୍ମରେ ଲାଗିଥିବେ, ଆପଣଙ୍କ ଗଛରେ ପାଣି ଦେବା, ଫୁଲ ଗଛରେ ଆପଣଙ୍କ ଲୁଗା କାଚିବା, ଆପଣଙ୍କ ଘର ମୁଛିବା, ଝାଡୁ କରିବା, ଯେତେ ଛୋଟ କାମ ହଉ ପଛେ ଆପଣଙ୍କ ସେବା କର୍ମରେ ହାତ ଦୁଇଟା ସବୁବେଳେ ଲାଗିଥିବେ। ଆଚ୍ଛା ହଉ ନିଅ, ହସ୍ତୌଚ କର୍ମସୁ ମନଃ ତବ ପାଦୟୋନ, ଏ ମନଟା ନିରନ୍ତର ଆପଣଙ୍କୁ ସ୍ମରଣ କରୁଥିବ, ଆପଣଙ୍କ ବ୍ୟତୀତ ଏ ଜଗତର କେଡ଼େ ଲୋଭନୀୟ ପଦାର୍ଥ ହେଲେ ମଧ୍ୟ ସେ ଦୃଶ୍ୟ ଏ ମାନସ ପଟରେ ଝଲକିବନି, ଆପଣଙ୍କ ପାଦ ଦୁଇଟି ହିଁ ସ୍ଥିର ଭାବରେ ଝଟକୁଥିବ ଚିନ୍ତନରେ ଭାବନାରେ। ମନଃ ତବ ପାଦୟୋନ କମ୍ବର ନୁହଁ, ଏଇଟା ଭଗବାନ କହିଲେ ନିଅ ନିଅ ଯାଅ, ନା ଆଉ କଣ ନବ, ନା ଆଜ୍ଞା ଅଳ୍ପ ଗୋଟେ ଗୋଟେ ମଧ୍ୟ ଅଛି, ମାଗିନିଅ। ଶ୍ରୁତ୍ୱା ଶିରଃ ତବ ନିବାସ ଜଗତ ପ୍ରଣାମେ, ଏ ଜଗତର ସ୍ଥାବର ଜଙ୍ଗମ ଯୋଉ ପଦାର୍ଥଟା ଆମ ଆଖିରେ ପଡିବ ସେଇଟା ଆପଣଙ୍କ ନିବାସ ସ୍ଥଳୀ, ତା ଭିତରେ ଆପଣ ବିଦ୍ୟମାନ ଅଛନ୍ତି ବୋଲି ସର୍ବଖଲ୍ୟୁତଂ ବ୍ରହ୍ମ ଜ୍ଞାନରେ ଏ ମୁଣ୍ଡଟା ତାକୁ ନଉଥିବ, କୀଟ ପତଙ୍ଗ ସରୀସୃପ ଖଗ ମୃଗ ଯାବତ ଯାହାକୁ ଦେଖିବ, ଆରେ ୟା ଭିତରେ ଈଶ୍ୱର ବିଦ୍ୟମାନରେ ପ୍ରାଣୀ ମାତ୍ରେ ତା ଭିତରେ ଈଶ୍ୱର ବିଦ୍ୟମାନ ବୋଲି ତାଙ୍କୁ ପ୍ରଣାମ କରୁଥିବ। ଶ୍ରୁତ୍ୱା ଶିରଃ ତବ ନିବାସ ଜଗତ, ଜଗତ କହିଲେ ଆମେ ଏଠି ଜଡ଼ ବସ୍ତୁଟାକୁ ଅନେକ ଟିକାକାର ଗ୍ରହଣ କରୁନାହାନ୍ତି, କାହିଁକି ନା ଜଗତ ଶବ୍ଦଟା ଗତିଶୀଳତାକୁ ବୁଝାଏ, ଗତି କରୁଥିବା ଜୀବଜନ୍ତୁ ମାତ୍ରେ ପ୍ରାଣୀ ମାତ୍ରେ ସାପ କଙ୍କଡ଼ା ବିଛାଠୁ ଉଇ ପିମ୍ପୁଡ଼ି ପର୍ଯ୍ୟନ୍ତ ହାତୀ ଓଟ ସମେତ ଦେବତା ଯକ୍ଷ କିନ୍ନର ମାନବାଧିକ ପ୍ରାଣୀ ମାତ୍ରେ, ତା ଭିତରେ ଈଶ୍ୱରଙ୍କର ମନ୍ଦିର ଏଇଟା, ୟା ଭିତରେ ଈଶ୍ୱର ବିଦ୍ୟମାନ ଅଛନ୍ତି, ଭଗବାନ ୟା ଭିତରେ ଅଛନ୍ତି। ତବ ନିବାସ, ଏଇଟା ଭଗବାନଙ୍କର ନିବାସ ସ୍ଥଳୀ, ଶୋଇବା ଘର, ତେଣୁ ୟା ନା ଶରୀର। ତ ପୁରୁଷ ଯୋଉଠି ଶୟନ କରିଛନ୍ତି ସେତେ ଯୋଉଠି ଶୋଇଛନ୍ତି, ଏଇଟା ଶରୀର, ଶରୀର ବୋଲି ଆକୁ ସେଥିପାଇଁ କୁହାଯାଇଛି। ୟା ଭିତରେ ଶରୀରର ଆହୁରି ଗୋଟିଏ ଅର୍ଥ ଅଛି, ସେଟା ଛାଡ଼ନ୍ତୁ, ଏ ଅର୍ଥଟି ଆମର ଏଠି ପ୍ରୟୋଜନ ହେଉଛି। ତ ଯେଉଁ ପୁରରେ ପୁରୁଷ ଶୟନ କରିଛନ୍ତି ତାଙ୍କ ନାଁ ତ ପୁରୁଷ,
पुर देह देहरे शयन करती बोली ना पुरुष पुरे सेते इति पुर भितर से शोर शयन स्थान ओटा शयन मंदिर ओटा तेणु पुरुष बोली कह जा ज्ञान श्रुत्वा श्रुत्वा शब्द तो कौन स्मरण कर युवा स्मरण को आसब प्रत्येक शरीर ईश्वर निवास स्थली इति श्रुत्वा तब निवास जगत प्राणी मात्रे मुंडटा तुम प्रणाम कर प्रणाम भगवान देदेले बर आज्ञा गोटे रहा पलू ना मागिनी शीघ्र आम बापा बलि आसवे नंद साड़ दौड़ आस कण रे ना आज्ञा दृष्टि सतांग आमरी चक्षुटा गोटे साधु जदि आगू पलि आस महसा मान पड़ तार पाद ठारु मस्तक पर्यंत भल निरीक्षण करथौ साधुटा को सबुड़ाक मो साथरे संबंध युक्त होला कान मो कथा शुणब जीभ मो कथा गाइब हाथ मो सेवा कर मुंड मो निवास स्थल प्रणाम कर आखि जोड़ाक कहीं साधु आड़े जीव मत देखीदे पाप हब आखि फुटीजी ना कौन तुम नाई जे प्रभु साधु दर्शन कले साधु संतोषण रे जा आप रूप मिल मिले आपण रूप दर्शन आपण गुण गाई हब कथा कही हब सब करी हब किंतु आपण स्वरूप दर्शन जिते काल पर्यंत साधु गुरु कृपा न साधु गुरु कृपा जे पर्यंत न होई ध्रुव को दर्शन दे पारे कि भगवान जिते चेष्टा कले ध्रुव को जिते चेष्टा कले कहीं ध्रुवर तपस्या तले उत्कट हो जाऊँगी अतिम्रा जी कि सांगे सांगे नदे ष्ठ मस ध्रुव श्वासरोध करदेलानी कि से कौन चिंता करके श्वासरोध कला ना मु ईश्वर मय भगवान जपरि व्यापक भितरे मु रही मु मध्य व्यापक यही चिंतन निश्वास बंद कर दिये भगवान भितर जिते जीव अच्छा समस्त श्वास रोध होगा यहां भगवान बड़ अड़ुआ है समस्त श्वास रोध हो पारना निश्वास ये आउ गोटे घटना है कि कौटि कहले आमर से जो राजा सर्जाति कन्या सुकन्या ना कौन दाना नहीं कि चवन ऋषि बसी गुंफा भितर आखि कणा दिए कंटा दिए आखि फुटी जाता से चवन ऋषि निजक समस्त विश्व में व्याप्त बोली अनुभव कर चिंतन अच्छा समाधि तो से बड़े चवन को उठी परिसरा जीवार कथा किंतु जेहेतु चक्षु ना से बलपूर्वक परिसर को रोध कले पूर्व विश्व निजक व्याप्त करजर परिसरा रोध हूं विश्व जिते प्राणी समस्त मूत्र रोध होता पुराण वर्णना अच्छी समाधर विचित्र अवस्था एगुड़ा कईमा कहानी नुहे कि कपोल कल्पित गप नुहे भूत भालु गप भाया एगुड़ाक अष्टांग जोगर बड़ वैचित्र्यपूर्ण हो कार्य तो एक प्रकार भाव जितेबले निजक ध्रुव सर्वत्र व्याप्त करी श्वासरोध कले भगवान व्यस्त ही पड़े शीघ्र जा बर दे समस्त श्वासरोध ही प्राण जीव किंतु आसी पारना कहीं आसी पार ए मो रूपटा को से देखिपार ना
ସେ ରୂପଟାକୁ ସେ ଦେଖିପାରିବ ନାହିଁ। କାହିଁକି ନା ଯତେ କାଳ ପର୍ଯ୍ୟନ୍ତ ଗୁରୁ କୃପା ସାଧୁ କୃପା ନ ହେଉଛି ମୋ ରୂପ ଦର୍ଶନ କରିପାରିବ ନାହିଁ। ତେଣୁ ନାରଦଙ୍କୁ ପଠେଇଲେ ତୁମେ ଶୀଘ୍ର ଯାଅ, ତାକୁ ଦୀକ୍ଷାଦାନ ଦେଇ ଗୁରୁପାଦାଶ୍ରୟ କରାଅ ତୁମ ନିକଟରେ। ନାରଦ ଆସି ତାଙ୍କୁ ଦୀକ୍ଷାଦାନ ଦେଇ ମନ୍ତ୍ର ଦେଇ ଗୁରୁପାଦାଶ୍ରୟ କରିଲେ, ଆଶୀର୍ବାଦ କଲେ, ତାପରେ ଭଗବାନ ଆସି ଦର୍ଶନ ଦେଲେ ଆଉ ଧ୍ରୁବ ଦେଖିବାକୁ ପାଇଲେ। ଯଦି ଆସିଥାନ୍ତେ ଧ୍ରୁବ ତାଙ୍କୁ ଦେଖିପାରିନଥାନ୍ତେ, ସେ ଅଦୃଶ୍ୟ ହୋଇ ରହିଥାନ୍ତେ। ଏଥିରେ ଆହୁରି କେତେ ଗୁଡ଼ିଏ କଥା ଅଛି, ତାକୁ ପ୍ରମାଣ କରିବାକୁ ଯେ ଆମର ବେଳ ନାହିଁ, ଆମେ ପରବର୍ତ୍ତୀ ଶ୍ଳୋକକୁ ଯିବା କଥା ଯାଇପାରିଲେନି ତ, ସମୟ ହେଇଗଲା ବୋଧେ, ଆଜି ଯାଇ ହବନି। ତ ଅତଏବ ପ୍ରଭୁ ଆପଣ, ଆମେ ଆମର ପ୍ରାପ୍ତି ପାଇଯାଇଛୁ। କିଏ କହୁଛନ୍ତି? ସେ ବୃକ୍ଷ ଯୋଡ଼ିକ କହୁଛନ୍ତି, ପ୍ରଭୁ ଆପଣ ଯେତେବେଳେ ଆମ ଉପରେ ଚଢ଼ିଯାଆନ୍ତି ବିଶାଳ ବୃକ୍ଷରେ, ଡାଳକୁ ଡାଳ ଡେଇଁ ଡାଳ ମାକୁଡ଼ି ଖେଳନ୍ତି, ଡାଳର ଅଗ୍ରଭାଗକୁ ଦେଖିକି ଦୋଳି ଖେଳୁଥାନ୍ତି, ଯେତେବେଳେ ଶାଖାକୁ କୁଣ୍ଡେଇକିରି ଧରି ଆମ ଉପରେ ଶୋଇଥାନ୍ତି, କି ସୁଖ ଆପଣଙ୍କର ଶ୍ରୀଅଙ୍ଗ ସ୍ପର୍ଶରେ, କି ସୁଖ, ବଡ଼ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଅତଏବ ଦ୍ରୁମ ବୃକ୍ଷଲତା ମଧ୍ୟ ଆପଣଙ୍କ ରୂପ ଆପଣଙ୍କ ସ୍ପର୍ଶରେ ସୁଖୀ ହୁଅନ୍ତି। ଆଉ ମନୁଷ୍ୟ କିଏ, କା ସ୍ତ୍ରୀ, କିଏ ସେ ଧୈର୍ଯ୍ୟ ଧରି ରହିବ ଶ୍ୟାମ ସୁନ୍ଦର ଆପଣଙ୍କର ରୂପକୁ ଦେଖି ତା ପ୍ରତି ପ୍ରଲୋଭିତ ହୋଇପଡ଼ିବନି, ଘର ଦ୍ୱାର ଧର୍ମ କର୍ମ ସବୁ ପରିତ୍ୟାଗ କରିଦେବନି ଏ ରୂପର ପ୍ରଭାବରେ। ସେଭଳିଆ କିଛି ଅବଳା ଅଛି? ଅନ୍ତିମ ଶ୍ଳୋକରେ ବ୍ରଜାଙ୍ଗନାଙ୍କଣେ କହୁଛନ୍ତି, ଏତିକି ବେଳକୁ ବ୍ରଜାଙ୍ଗନା ମାନଙ୍କର ଗୋଟେ ଧାରଣା ସୃଷ୍ଟି ହୋଇ ଆସିଲାଣି, ଇଏ ଯଦି ପ୍ରକୃତରେ ଆମକୁ ପରିତ୍ୟାଗ କରିବାର କଥା ତାହେଲେ ତ ଆମକୁ ସେତେବେଳୁ ଯେମିତି ପ୍ରଥମେ କହୁଥିଲେ ତଡ଼ୁଥିଲେ ପଳାଓ ପଳାଓ ବୋଲି, ଆଉ ବେଳକୁ ବେଳ ଗୋଟେ ଲୋକ ରାଗିଲେ ବେଳକୁ ବେଳ କଟୁ କଥା କହିବ ନା? ଆଉ କିନ୍ତୁ କଟୁ କଥା ନ କହି ଇଏ କଣ ନାନା ପ୍ରକାର କୌଶଳପୂର୍ଣ୍ଣ ଚାତୁର୍ଯ୍ୟପୂର୍ଣ୍ଣ ପ୍ରଶ୍ନ ଗୁଡ଼ିଏ ପଚାରୁଛନ୍ତି, ଆମେ ସେ ପ୍ରଶ୍ନ ଗୋଟେ ଗୋଟେ ବ୍ୟାଖ୍ୟା କରି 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 ଯାଉଛୁ, କୋଉଠି ତାଙ୍କର ରୂପ, କୋଉଠି ତାଙ୍କର ଗୁଣ, କୋଉଠି ତାଙ୍କର ଦୟାଶୀଳତା, ଇଗୁଡ଼ିକ ସବୁ କେବଳ ବର୍ଣ୍ଣନା କରିବାକୁ ବାଧ୍ୟ ହେଉଛୁ। ପ୍ରଶ୍ନ ଗୁଡ଼ିକ ଏଇଭଳିଆ ଆସୁଛି, ୟାଙ୍କ ଅନ୍ତଃକରଣରେ କଣ ଅନ୍ୟ କିଛି ଅଛି କି? ଇଏ ଛଳନା କରିକିରି ଆମକୁ ଏମିତି ହଇରାଣ କରୁଛନ୍ତି କି? ଅନ୍ତ ପ୍ରକୃତରେ ତାଙ୍କ ପେଟରେ ଆମ ପ୍ରତି ବିତୃଷ୍ଣା ଭାବ ନାହିଁ, କିନ୍ତୁ ଏଟା ସମ୍ପୂର୍ଣ୍ଣ ନିର୍ମଳ ହୋଇପାରୁନାହାନ୍ତି, ସନ୍ଦେହ, ଗୋଟେ ଧାରଣା ସୃଷ୍ଟି ହୋଇଆସିଲାଣି, ଇଏ ଆମକୁ ଏମିତି ଗୋଟେ କୌତୁକ କରୁଛନ୍ତି, ଏମିତି ଅବସ୍ଥା କରୁଛନ୍ତି, ହେଲେ ଏଡ଼େ କଷ୍ଟ, କିନ୍ତୁ ସ୍ପଷ୍ଟ ଭାବରେ କିଛି କହିପାରୁନାହାନ୍ତି। ଯାହା ହଉ, ଅନ୍ତିମ ଶ୍ଳୋକରେ ବ୍ରଜାଙ୍ଗନା ମାନେ କହିଲେ, ବ୍ୟକତଂ ଭବାନ ବ୍ରଜ ଭୟାର୍ତି ହରୋ ବିଜାତ ଦେବ ଯଥାଦି ପୁରୁଷ ସୁର ଲୋକ ତନ୍ନୋ ନିଧେହି କର ପଙ୍କଜ ଆର୍ତ୍ତବନ୍ଧ ତପତ ସ୍ତନେ ସୁଚ ଶିର ସୁଚ କିଙ୍କରୀଣା। ସେଇଠୁ ମନ ଖୋଲା କଥା ବ୍ରଜାଙ୍ଗନା ମାନେ କହୁଛନ୍ତି, ଶ୍ୟାମ ସୁନ୍ଦର ଯେତେବେଳେ ପଚାରିଲେ, ହଉ ହେଲା, ମୋର ରୂପ ବଡ଼ ଖରାପ, ମୋର ଗୁଣ ବଂଶୀନାଥ ବଡ଼ ଖରାପ, ତମ ସମସ୍ତଙ୍କୁ ଧର୍ମଚ୍ୟୁତ କରିଦେଉଛି, ତେଣୁ ମୁଁ ଅଧର୍ମ ପ୍ରବର ବୋଲି ମୋତେ କହିଛ, ହଉ ହେଲା ଠିକ ଅଛି, ଏବେ ତମ ସାଥିରେ ମୋର କଣ ସମ୍ବନ୍ଧ, ତମ ସାଥିରେ ମୋର ଆଉ କଣ ସମ୍ପର୍କ, ମୁଁ ତମର କଣ କରିବି, ଏବେ କହ କେମିତି ତମ ଧର୍ମ ରହିବ, ନା କେମିତି ଆମ ଧର୍ମ ରହିବ? ଶ୍ୟାମ ସୁନ୍ଦର କହିବୁ, ଶୁଣ, ତୁମର ଯାହା କର୍ତ୍ତବ୍ୟ ତାହା କରିବ, ଆମେ ଅଧିକା ତୁମଠୁ ମୋଟେ କିଛି ଚାହୁଁନୁ, ତୋର ଯାହା କର୍ତ୍ତବ୍ୟ ତାହା କରିବ। କଣ ମୋର କର୍ତ୍ତବ୍ୟ ତୁମେ ଜାଣିନ? ତମର କଣ କର୍ତ୍ତବ୍ୟ ବତେଇ ଦଉଛ। ବ୍ୟକତଂ ଭବାନ, ଏକଥା ବିଶ୍ୱ ଦରବାରରେ ସର୍ବତ୍ର ଜଣାଶୁଣା, କୋଉଠି ହେଲେ କଥାଟା ଗୋପନ ନାହିଁ, ସମସ୍ତେ ସବୁଠି ଜାଣିଛନ୍ତି। ବ୍ୟକତଂ ପ୍ରକାଶିତମ, ଏଥର ଗୋପନୀୟ କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ କଥାଟା ପ୍ରକାଶ ପାଇଯାଇଛି, ବ୍ୟକ୍ତ ହୋଇଯାଇଛି, ସମସ୍ତେ ଜାଣିଛନ୍ତି ଯେ ଭବାନ ଆପଣ ବ୍ରଜ ଭୟାର୍ତି ହର ଅଭିଜାତ, ଆପଣ ଜନ୍ମ ହୋଇଛନ୍ତି ଏଠି ବ୍ରଜର ଭୟ ଓ ଦୁଃଖକୁ ନାଶ କରିବାକୁ। ଏଟା କିଏ ନ ଜାଣିଛି ଏ ଜଗତରେ? ଏଇଟା କିଏ ନ ଜାଣିଛି? ଏଟା ସର୍ବତ୍ର ସମସ୍ତେ ଜାଣିଛନ୍ତି, ଆଲୋଚନା ହେଇଯାଇଛି, ଖୋଲା କଥା ହେଇଯାଇଛି, କିନ୍ତୁ ଲୁଚା ଚୋରା ନୁହଁ।
ଯେତେ ଯେତେ ସବୁ ଦୁଃଖ ବିପଦ ଆସିକିରି ପଡ଼ିଛି ସେତେବେଳେ ଆମେ ଟିକିଏ ହେଲେ କିଛି ଯତ୍ନ କରୁନୁ କି ଚେଷ୍ଟା କରୁନୁ ସେ କାର୍ଯ୍ୟ ଆପଣ କରିଛନ୍ତି ସେ କାର୍ଯ୍ୟ ଆପଣ କରିଛନ୍ତି ଯଥା ଆଦି ଦେବ ପୁରୁଷ ସୁରଲୋକ ଗୋପତା ଗୋପତା ରକ୍ଷାକର୍ତ୍ତା କିଏ ସେ ଆଦି ପୁରୁଷ ଭଗବାନ ବିଷ୍ଣୁ ଆଦିଦେବ ବା ଆଦି ପୁରୁଷ ଭଗବାନ ବିଷ୍ଣୁ ଯଥା ସୁରଲୋକ ଗୁପ୍ତା ଦେବଲୋକର ରକ୍ଷକ ଦେବତା ମାନେ କିଛି କରିବାର ନାହିଁ ବଡ଼ ଧରଣର ବିପତ୍ତି ଯଦି ପଳେଇ ଆସିଲା ସେମାନେ ରିପୋର୍ଟ କରିଦେଲେ ଯାଇକିରି ପ୍ରଭୁ ଏମିତି ଅବସ୍ଥା କେମିତି ଅବସ୍ଥା ତେଣିକି ସେ ନିଜେ କରନ୍ତି ସିନା ଏମାନଙ୍କର କିଛି କରିବାର ନାହିଁ ହେରଣ୍ୟ ସବୁ ଭଳିଆ ଗୋଟେ ଦୁର୍ଦ୍ଦାନ୍ତ ରାକ୍ଷସ ବିଷ୍ଣୁଙ୍କ ପାଖରେ ଯାଇ କହିଥିଲେ ଆଜ୍ଞା ଏଇଟାକୁ ଆମେ କୁଆଟେ ପାରିଲୁନି ଆପଣ ଦେଖିଲେ ଦେଖନ୍ତୁ ନହେଲେ ଗଲା ସୁ ଭଗବାନଙ୍କୁ ଆଚ୍ଛା ଠିକ ଅଛି ତମେ ଯାଅ ମୁଁ ସେ ଦାୟିତ୍ୱ ମୋର ସ୍ତମ୍ଭ ଭିତରୁ ବାହାରି ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କଲେ ରାବଣ ସମୟରେ ସେମିତି ହେଲା ଭଗବାନ ନିଜେ ଯାଇ ବିଷ୍ଣୁ ତ ଦଶରଥରେ ଜନ୍ମ ହୋଇ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖି ଅରଣ୍ୟକୁ ଗମନ କରି ପତ୍ନୀ ବିରହ ଭୋଗୀ ନାନାଦି ଦୁଃଖ କ୍ଲେଶ 14 ବର୍ଷ କାଳ କଣ କମ୍ ଦୁଃଖ ପାଇଛନ୍ତି ଅରଣ୍ୟ ଭିତରେ ଦେବତାମାନଙ୍କର କେମିତି ହେଇଯାଇଛି ସେତେବେଳେ ସେ ଆରାମରେ ବସିଛନ୍ତି ଭଗବାନ ଯାଇଛନ୍ତି ତାଙ୍କର ସେ ତାଙ୍କ କଥା ବୁଝିବେ ଯେତକ ଦୁଃଖ କଷ୍ଟ ଇଏ ଭୋଗିଲେ ପ୍ରଭୁ ଶ୍ରୀରାମ ଅତଏବ ଯେପରି ଭଗବାନ ଆଦି ପୁରୁଷ ବିଷ୍ଣୁ ନିଜେ ନାନା ପ୍ରକାରର ଦୁଃଖ କଷ୍ଟ ସହି ସୁରଲୋକ ଗୁପ୍ତା ଦେବଲୋକକୁ ରକ୍ଷା କରନ୍ତି ଏଇଟା ଗୋପନ କଥା ନୁହେଁ ଖୋଲାଖୋଲି କଥା ସମସ୍ତେ ଜାଣନ୍ତି ଯଦି ଦେବଲୋକର କିଛି ଦୁଃଖ ଆସିକିରି ପହଞ୍ଚିଲା ତାହେଲେ ସାଙ୍ଗେ ସାଙ୍ଗେ ଭଗବାନ ଆସି ସେ କଥା ବୁଝିବେ ନାଇଁ କି କୋଉ କାମଟିରେ ଦେବତା ମାନଙ୍କର ଭଗବାନ ନ କରୁଛନ୍ତି କୁର୍ମ ହୋଇକିରି ମନ୍ଦର ପର୍ବତ ପିଠିରେ ଧରିବାଠୁ ଆରମ୍ଭ କରି ଦୈତ୍ୟମାନଙ୍କୁ ଠକିବାକୁ ଅମୃତ ଭାଣ୍ଡ ନ ଦେବା ପାଇଁ ମୋହିନୀ ବେଶ ପର୍ଯ୍ୟନ୍ତ ଧାରଣ କଲେଟି ମୋହିନୀ ବେଶ ପର୍ଯ୍ୟନ୍ତ ଧାରଣ କଲେ ଆଉ ଗୋଟେ ଅସୁର ଏମିତି ବାରମ୍ବାର ଉତ୍ପାତ ଆରମ୍ଭ କରି ସ୍ୱର୍ଗ ରାଜ୍ୟକୁ ଧ୍ୱଂସ କଲା ଯେ ଭଗବାନଙ୍କୁ ସେଠି ଘୋଡ଼ା ମୁହାଁ ହେବାକୁ ପଡ଼ିଲା ଗୋଟେ ହୟଗ୍ରୀବ ଅବତାର ଅଛି ଭଗବାନଙ୍କର ହୟଗ୍ରୀବ ଅବତାର ନାହିଁ ବେକ ପର୍ଯ୍ୟନ୍ତ ଭଗବାନ ଠାକୁର ବିଷ୍ଣୁ ମୁହଁଟା ଗୋଟେ ଘୋଡ଼ା ମୁହଁ ସେ ଦୈତ୍ୟ କୁଆଡ଼େ ବର ମାଗିଥିଲା ସେ ଦୈତ୍ୟଟା ଏଇ ଭଳିଆ ଜନ୍ମ ହୋଇଥିଲା ସିଏ କୁଆଡ଼େ ବର ମାଗିଥିଲା ମୁଁ ଯେମିତି ମତେ ଯିଏ ମାରିବ ମୋ ଭଳିଆ ହେଇଥିଲେ ହବ ତା ଭଳିଆ କୁଠ ହବ ସେଟା ସିନା କେମିତି ହେଇଯାଇଥିଲା ତେଣୁ ଭଗବାନଙ୍କୁ ହୟଗ୍ର ରୂପ ଧାରଣ କରି ତ ଭଗବାନଙ୍କ ଆଉ ଯାହା କରନ୍ତୁ କରନ୍ତୁ ପଛେ ଇଡ଼େ ନିନ୍ଦନୀୟ କାମ ଠକାମି ଚୋରିଠୁ ଆହୁରି ବଳକା ବିଶ୍ୱାସଘାତକତା ଦେବତାମାନଙ୍କ ପାଇଁ ବୋଲି କହିଲେ ଟି ବାମନ ଅବତାରରେ ହଇ ହୋ ତୁମେ ଆସିବ ଜଣଙ୍କ ଘରକୁ ଦାନ ମାଗିବାକୁ କି ଧାନ କିଣିବାକୁ ଆସିବ ତା ଘରକୁ ପଇସା ଦେବି ବୋଲି ଦେଖେଇବ ଏଡ଼ିକି ମାଣନ୍ତେ ମାପ କରି ତାହାରୁ ଧାନ ନେଲା ବେଳକୁ ଏଡ଼ିକି ମାଣନ୍ତେ ବାହାର କରିବ ନାଇଁ କି ଜଣେ ବେପାରୀ ଆସିବ ଧାନ କିଣିବାକୁ ଆମକୁ ଏଡ଼ିକି ମାଣଟିଏ ଦେଖେଇବ ଏ ମାଣରେ ଆଜ୍ଞା ମାଣକୁ ଚାରଣା ପଇସା ଦେଇକିରି ମୁଁ 100 ମାଣ କି 1000 ମାଣ ଧାନ ଆପଣଙ୍କ ଘରୁ କିଣିନେବାରେ ଏଇଟା ହେଇଗଲା ସବୁ ଠିକ୍ଠାକ୍ ହେଇଗଲା ଆମେ ସତ୍ୟନିଷ୍ଠ ହେଇଗଲୁ ସତ୍ୟଗୁଣ ଘର କରିବା ସହଜ ନୁହଁ ସେ ମାପ କଲା ବେଳକୁ ଏଡ଼ିକି ମାଣଟେ ବାହାର କରିବ ସେତେବେଳେ ଯଦି ସେ ପଚାରିଲେ ତ ଆପଣ ଏଡ଼େ ମାଣଟେ ଦେଖାଉଥିଲେ ସେତେବେଳେ ଧାନ ମାପିବ ପାଇଁ ଏଗୁଡ଼ା ଏଡ଼େ ମାଣଟେ ବାହାର କରୁ ନାଇଁ ମାଣଟା ଭିତରେ ବଢ଼ିଗଲା ପିଲା ବଢ଼ିଲା ଭଳିଆ ଆଉ ପିଲା ଛୁଆଗୁଡ଼ା ଯଦି ବଢ଼ିଯାଆନ୍ତି 5 ବର୍ଷ 3 ବର୍ଷରେ ଏହା କହିବ ନା ଗୋଡ଼ ପାଦଟା ବଢ଼ିଗଲା ବୋଲି କହିବେ ନା ଆଉ କ'ଣ କହିବେ ଆମେ ଛୋଟ ପିଲା ହେଇଥିଲା ବେଳେ ଏଠିକି ପାଦ ଥିଲା ବର୍ତ୍ତମାନ ଏତେ ବଡ଼ ପାଦ ହେଇଗଲାଣି 9 ଇଞ୍ଚ ଲମ୍ବାର ପାଦ 10 ଇଞ୍ଚ ଆଉ ଜୋତା ଦରକାର ହଉଛି ସେମିତି ବଢ଼ିଗଲା ବୋଲି କହିବେ ନା ଭଗବାନ ଆଉ କ'ଣ କହିବେ ସେ ଗୋଟେ ସତ୍ୟନିଷ୍ଠ ଲୋକ ବୋଲି ସେ ଚୁପ୍ ରହିଲା ସିନା କିଛି କହିଲାନି
ସେ ଯଦି ଚ୍ୟାଲେଞ୍ଜ କରିଦେଇଥାନ୍ତା ସେ ପାଦଟା କାହାର ସେଥିରେ ଦେବି ଇଟା ରଖ ଭିତରେ ତୋର ଗୋଟେ ପାଦ ଦେଖେଇଲୁ ଇଟା କଣ କାଢୁଛୁ ତୁ ଭଲ ଭାବ ନଇଛୁ ଦେବଲୋକ ରକ୍ଷା ନିମନ୍ତେ ଏପର୍ଯ୍ୟନ୍ତ ଭଗବାନ କାର୍ଯ୍ୟ କରୁଛନ୍ତି ଶ୍ୟାମ ସୁନ୍ଦର ଯେପରି ଦେବଲୋକ ରକ୍ଷା କରିବା ପାଇଁ ବିଷ୍ଣୁଙ୍କର ସମସ୍ତ ପ୍ରଚେଷ୍ଟା ସମସ୍ତ କାର୍ଯ୍ୟ ଠିକ ତଦ୍ରୁପ ବ୍ୟକତଂ ଭବାନ ବ୍ରଜ ଭୟାର୍ତି ହରୋଭିଜାତ ଅଭିଜାତ ଆପଣ କାହିଁକି ଜନ୍ମ ହୋଇଛନ୍ତି କାହିଁକି ଆପଣ ଜନ୍ମ ହୋଇଛନ୍ତି ଆପଣ ତ ଆପଣଙ୍କ ଗୋଲକରେ ନିଶ୍ଚନ୍ଦରେ ଥିଲେ ଏ ଗୌଡ଼ପଲ୍ଲୀର ଜନ୍ମ ହୋଇଛନ୍ତି କଣ ପାଇଁକି କୋଉ ଉଦ୍ଦେଶ୍ୟରେ ଜନ୍ମ ହୋଇଛନ୍ତି ବ୍ରଜର ଆର୍ତି ଓ ବ୍ରଜର ଭୟ ଦୂର କରିବା ନିମନ୍ତେ କରିଛନ୍ତି ମଧ୍ୟ ଅନଳରୁ ରକ୍ଷା କରିଛନ୍ତି ବିଷରୁ ରକ୍ଷା କରିଛନ୍ତି ଇନ୍ଦ୍ରର ବଜ୍ରାଘାତରୁ ରକ୍ଷା କରିଛନ୍ତି କେତେ କେତେ ପରିସ୍ଥିତିରୁ ରକ୍ଷା କରିଛନ୍ତି ଏଟା ସ୍ୱାମୀ ଚାରାଡ଼େ କଥା ପ୍ରସାର ହୋଇଯାଇଛି ଆଉ ବିଷ୍ଣୁଙ୍କର ଯେମିତି ଏକମାତ୍ର ଧର୍ମ ଦେବଲୋକକୁ ରକ୍ଷା କରିବା କୁଟ ହଉ କପଟ ହଉ ଭଲ ହଉ ମନ୍ଦ ହଉ ଯେମିତି ହେଲେ ସେ ରକ୍ଷା କରିବେ ନିଜର ଇଜ୍ଜତ ମହତ ଯାଉ ପଛେ ରାମ ଅବତାର ଭଳିଆ ମହା ଦୁଃଖ ସହିବାକୁ ପଡ଼ିଲେ ପଡ଼ୁ ପଛେ କିନ୍ତୁ ରକ୍ଷା କରିବେ ସେମିତି ବ୍ରଜକୁ ଯାହା କିଛି ଦୁଃଖ ପଡ଼ିଲେ ଆପଣ ରକ୍ଷା କରିବେ ଏଟା ଚାରିଆଡ଼େ ପ୍ରଚାର ପ୍ରସାର ହୋଇଯାଇଛି ପ୍ରଭୁ ଶ୍ୟାମ ସୁନ୍ଦର ତମର ଘୋର ନିନ୍ଦା ହେଇଯିବ ଟି ଏଟା ତମର ଅଭିଜାତ ସହଜାତ ଗୁଣ ଏଥିପାଇଁ ତୁମେ ଜନ୍ମ ହୋଇଛ କଣ ପାଇଁ ଅସୁବିଧା ହେଇଯିବ ମୋର ନାଇଁ ଦେଶ ଆପଣଙ୍କର ଯିବ ସମସ୍ତେ କହିବେ ଇଏ ଓଲଟା କାମ କଲେ ଇଏ ବ୍ରଜର ଦୁଃଖ ଆଉ ଆର୍ତି ନିବାରଣ କରିବା ପାଇଁକି ଜନ୍ମ ହୋଇଥିଲେ ଯାଇଥିଲେ ସେଠି ଗଲା ପରେ ଆଙ୍କ ସ୍ୱଭାବ ବଦଳିଗଲା ଏମିତି ଆପଣଙ୍କୁ ସମସ୍ତେ ଅପନିନ୍ଦା କରିବେ ଆପଣଙ୍କର ଯାହା ସହଜାତ କର୍ମ ବ୍ରଜକୁ ରକ୍ଷା କରିବା ସେଇଟା ଆପଣ ଅହରେଇବେ ନା କାହିଁକି କଣ ହରେଇବି ନା କଥା କଣ ଆମେ ଶତକୋଟି କାମିନୀ ଏ ଅରଣ୍ୟ ଭିତରକୁ ଆସିଛୁ ଆପଣଙ୍କର ବିରହରେ ଆପଣ ତୁଚ୍ଛୀଭୂତ କରି ଆମକୁ ତ୍ୟାଗ କରନ୍ତେ ଯଦି ଆମର ପ୍ରାଣ ଏଠି ଯାଏ ଏକାଥରେ ଶତକୋଟି କାମିନୀ ଗୋଟେ ଜାଗାରେ ମରିକିରି ପଡ଼ିଥିଲେ ପୃଥିବୀର ଲୋକେ କଣ କହିବେ ତାର ଦିନ ଏତେ ଲୋକ କେମିତି ମଲେ ଗୋଟେ ଅଧେ ସିନା ମରିଯାଇଥାନ୍ତେ ଶବ ପଡ଼ିଥିଲେ ସିନା ଦୁଇ ଚାରିଟା ପଡ଼ିଥାଏ ଗୋଟେ ଗୋଟେ ପଡ଼ିଥାନ୍ତା କୋଟି କୋଟି ରମଣୀଙ୍କର ଶବ ପଡ଼ିଛି ହେଲେ ଏତେ ଗୁଡାକ ଲୋକ ମରିଗଲେ ବ୍ରଜରେ କୃଷ୍ଣ କଣ କରୁଥିଲେ ସେ ପରା ଜନ୍ମ ହୋଇଛନ୍ତି ବ୍ରଜକୁ ରକ୍ଷା କରିବାକୁ ସମସ୍ତ ଭୟ ଓ ସମର୍ଥ ଆର୍ତି ରକ୍ଷା କରିବାକୁ ଦୂର କରିବାକୁ ଜନ୍ମ ହୋଇଛନ୍ତି କୁଆଡ଼େ ଯାଇଥିଲେ ଯେତେବେଳେ ପ୍ରଭୁ ଆପଣଙ୍କର ବଦନାମ ହଉ ଆପଣଙ୍କୁ ସମସ୍ତେ ନିନ୍ଦା କରିବେ ଯୋଉ କାର୍ଯ୍ୟରେ ଆପଣ ଆସିଛନ୍ତି ସେଇଟା ଆପଣ କରିପାରିବେନି ତେଣୁ ଆମ କଥା ଶୁଣନ୍ତୁ ଏ ସମସ୍ତ ଯାଉ ଆଉ ସେ ଭିତରେ ପଶନ୍ତୁନି ଆପଣ ଯେହେତୁ ଜନ୍ମ ହୋଇଛନ୍ତି ବ୍ରଜର ସୁରକ୍ଷା ପାଇଁ ବ୍ରଜର ହିତ ପାଇଁ ଆମେ ହେଉଛନ୍ତି ବ୍ରଜର ରମଣୀ ପୁରୁଷମାନେ ହେଲେ ହାତରେ ବାଡ଼ି ଖଣ୍ଡେ ଖଣ୍ଡେ ଧରିଛନ୍ତି ସେ ଆତ୍ମରକ୍ଷା କରିପାରିବେ ଆମେ ରମଣୀ ଗୁଡାକ ଆମର ଆଉ କିଛି ଉପାୟ ନାହିଁ ଆମର ରକ୍ଷାକର୍ତ୍ତା କେବଳ ଆପଣଙ୍କ ଉପରେ ଭରସା କରିକି ଆମେ ବଞ୍ଚିଛୁ ତେଣୁ ଆଉ ତମେ କେମିତି ରକ୍ଷା ପାଇବ ଯେ ନା କେମିତି ରକ୍ଷା ପାଇବୁ ଶୁଣନ୍ତୁ ଶ୍ୟାମ ସୁନ୍ଦର ଆମେ କେମିତି ରକ୍ଷା ପାଇବୁ ବ୍ୟକତଂ ଭବାନ ବ୍ରଜ ଭୟାରତି ହରୋଭିଜାତ ଦେବ ଯଥାଦି ପୁରୁଷ ସୁରଲୋକ ଗୋପ୍ତା ସୁରଲୋକ ଦେବଲୋକ ଗୁପ୍ତା ରକ୍ଷାକର୍ତ୍ତା ଆଦି ପୁରୁଷ ଯଥା ତନ୍ନୋ ନିଧେ ହି କର ପଙ୍କଜ ମାର୍ତ ବନ୍ଧ ଆମେ କିପରି ରକ୍ଷା ପାଇବୁ ତାର ଗୋଟିଏ ମାତ୍ର ଉପାୟ ହେଉଛି ହେ ଆର୍ତ ବନ୍ଧ ଆପଣ ତ ଆର୍ତମାନଙ୍କର ସର୍ବତ୍ର ବନ୍ଧୁ ତନ୍ନ ଆମକୁ ରକ୍ଷା କରିବାକୁ ଯଦି ଆପଣଙ୍କର ଇଚ୍ଛା ଅଛି ଏ ମରଣ ମୁଖରୁ ତାହେଲେ ନହ ଆମ୍ଭମାନଙ୍କର ନିଧେ ହି ସ୍ଥାପନ କର କଣ ସ୍ଥାପନ କରିବେ ନା କର ପଙ୍କଜ ଆପଣଙ୍କର କର ପଙ୍କଜ କର ପଦ୍ମ ତନ୍ନୋ ନିଧେ ହି କର ପଙ୍କଜ ଆର୍ତ ବନ୍ଧୁ ତପ୍ତ ସ୍ତନେଷୁ ଚ ନହ କେଡ଼େ ବଡ଼ ବାକ୍ୟ କହି ଦେଉଛନ୍ତି ବ୍ରଜାଙ୍ଗନ ମାନେ ନିର୍ଭୀକ ଭାବରେ କେତେ ବଡ଼ ବାକ୍ୟ କହୁଛନ୍ତି ତନ୍ନୋ ନିଧେ ହି କର ପଙ୍କଜ ଆର୍ତ ବନ୍ଧୁ ତପ୍ତ ସ୍ତନେଷୁ ଚ ଶିରସୁ ଚ କିଙ୍କରୀଣାମ ଆମେ ତ ଆପଣଙ୍କର କିଙ୍କରି ଏଥିରେ ଦୋଷ କିଛି ନାହିଁ
କେଙ୍କରି କୁ ପ୍ରଭୁ ଯତ୍କିଞ୍ଚିତ ବ୍ୟବହାର କରିପାରନ୍ତି, ଯଥେଚ୍ଛ ବ୍ୟବହାର କରିପାରନ୍ତି। ତେଣୁ ଆମମାନଙ୍କର ତପ୍ତ ସ୍ତନରେ କର ବିଧାନଙ୍କର ଶ୍ୟାମ ସୁନ୍ଦର, ତା ଛଡ଼ା ଆମର ଆଉ କିଛି ଗତି ନାହିଁ। ଠିକ ଅଛି କିଲ, ଆଉ ତମ ମୁଣ୍ଡରେ କାହିଁକି ହାତ ଧୋଇବି? ଶ୍ୟାମ ସୁନ୍ଦର ବୁଝିପାରୁନ ଏ କଥା, ଆମ ମୁଣ୍ଡ ଛୁଇଁ ଶପଥ କର ଆମକୁ ଆଉ କେବେ ଏମିତି ହଇରାଣ କରିବନି, ଏ କଥାଟି ପ୍ରଜାଙ୍କମାନେ କହୁଛନ୍ତି। ଆଜି ଆମକୁ ଯେମିତି ଅରଣ୍ୟ ଭିତରେ ଦୁଃଖ ଦେଲ, ଆମ ଶିରରେ ମସ୍ତକ ହସ୍ତ ସ୍ଥାପନ କରି ଶପଥ କରି କହ, ଏଇଭଳିଆ ଦୁଃଖ, ଏଇଭଳିଆ କଟୁ ଭାଷା ଆଉ କେବେ ହେଲେ ମୁଁ କଣ ତୁମକୁ ଅଯଥା କହିଛି? କାରଣ ଅଛି ନା କହିଛି, ମୁଁ କାହିଁ ଶପଥ କରିବି? ଭଗବାନ କହିଲେ ତାର ଉତ୍ତର କଣ ଦେବି ଭଗବାନ, ଆସନ୍ତାକାଲି ଦେଖିବା। ଏତିକିରେ ଆଜି ଭାଗବତ ବିଶ୍ରାମ।